ହାଏ ସାଙ୍ଗମାନେ, କେମିତି ଅଛ? Good morning. ଆଜିକାଲି ମାନେ ଗୋଟେ କଥା କହିବାର ଥିଲା। ଲୋକମାନେ ଯିଏ ଯାହା ନିଜେ ନିଜେ ଲାଇଫ୍ର ବ୍ୟସ୍ତ ଅଛି। ସମସ୍ତେ ଖାଉଛି, ପିଉଛି, ଥିରକି ମୁତିକି ଶୋଇଉଛି। ହେଲା ଦେଶ ଯାକ ଯେ କ'ଣ ହେଉଛି, କ'ଣ ଅସୁବିଧା ହେଉଛି, ଆମର ଓଡ଼ିଶା ସାଇଡ଼୍ରେ, ବେଙ୍ଗଲରେ କ'ଣ ହେଉଛି, ବେଶୀ ଲୋକମାନେ ଜାଣେନି। କିନ୍ତୁ ବେଶୀ ଲୋକମାନେ ନ୍ୟୁଜ୍ ଦେଖେନି। ତାର କ'ଣ କିସ ମତଲବ? ସେ ନିଜେ ଖାଉଛି, ପାଉଛି, ବିନ୍ଦାସ ଅଛି, ତାର କିଛି ମତଲବ ନାହିଁ। ମାଲଦା ସାଇଡ଼୍ର ଏତେ ପୁରାଣା ରଥଯାତ୍ରା ଗୋଟେ ମମତା ବାନାର୍ଜୀ ବନ୍ଦ। ମାଲଦା ସାଇଡ଼୍ର ଗୋଟେ ରଥଯାତ୍ରା ମମତା ବାନାର୍ଜୀ ବନ୍ଦ କରିଦିଏ। ମାନେ କିସ ଚାହେଁ ସେ କିଛି ଜାଣେ। ସେ ମୁର୍ଶିଦାବାଦରେ ଏତେ ବଡ଼ ହମଲା ହେଲା ଲୋକମାନଙ୍କର, ଆମ ହିନ୍ଦୁ ଯେତିକ ଲୋକମାନେ ଅଛି, ତା ଭିତରେ ଯାଇକି ଲୋକ ମୂର୍ତ୍ତି ଫୂର୍ତ୍ତି ସବୁ କିଛି ଭାଙ୍ଗିଦେଲେ। ଏଟା ବହୁତ ହିଂସା ଆଗରୁ ବି ବହୁତ ଥର ହେଇଛି। ବାଂଲାଦେଶର କିସ ହେଉଛି, ପାକିସ୍ତାନର କିସ ହେଉଛି, ଆଉ ଆମ ଇଣ୍ଡିଆରେ ବି ବର୍ତ୍ତମାନ କ'ଣ କିସ ହେଉଛି। ଚାରିଆଡ଼େ ଚାରିଆଡ଼େ ଏରକମ ହେଉଛି। କାହିଁକି ଏમને ଆକ୍ସେପ୍ଟ କରିପାରିବେନି ଏમને? ସେମକାର ଗୋଟେ ଠାକୁର, ସେମକାର ସିଏ ଆମର କେହି କେହି ଆକ୍ସେପ୍ଟ କରିବନି, ସେମାନେ ମାନିବେ ନାହିଁ କି ତୁମକୁ ରେସପେକ୍ଟ ବି କରିବନି। ଏରକମ ଅଛି ସେମକାର ସରକାର। ମୋର ଗୋଟେ ଅନୁରୋଧ, ମୋର ଗୋଟେ ଅନୁରୋଧ, ଯେତିକ ଓଡ଼ିଆର ଲୋକମାନେ ଅଛି, ଓଡ଼ିଆ ଲୋକମାନେ ହଉ କି ବହୁତ କିଛି ଅଛି, ନିଜେ ଭିତରେ ହିଂସା ରଖନି। କାହିଁକି ଆଉ ନିଜେ ଭିତରେ ଆମର ହିନ୍ଦୁ ହିନ୍ଦୁ ଭିତରେ ଏକତା ଗୋଟେ ଏଇ ଜିନିଷ ନାହିଁ। ଏ ତୁ ଖଦାଳ ଲୋକ ବେ, ଏ ତୁ କଣ୍ଡରା ବେ, ତୁ ହାଡ଼ିବେ, ତୁ ତା ତା ଘରକୁ ଯିଲୁ, ତା ଘର ତୁ ଖାଇଦେଲୁ, ହଁ ତୁ ଏଟା କରିଦେଲୁ, ତୁ ସେଟା କରିଦେଲୁ। ଲାଷ୍ଟରେ କେହି ବଚେଇତେ ଆସିବେନି। ମୁଁ ତୁମକୁ କହୁଛି, ସତ କହୁଛି, କେହି ବଚେଇତେ ଆସିବେନି। ନିଜେ ସବୁଠୁ ବଡ଼ କଥା, ତୁମେ ସନାତନୀ ଲୋକ, ତୁମେ ହିନ୍ଦୁ ଲୋକ, ଏଇଟା ହେଉଛି ବଡ଼ କଥା। ତୁମେ ସବୁର ବାଟି ଦେଇଛ। ତୁ କୋଦାଳ କେଠୁ, ହାଡ଼ି କେଠୁ, କଣ୍ଡରା କତରୁ, ଏରକମ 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 ନିଜେ ହିଂସା କରନି। ସେମାନେ ବି ମଣିଷ। ଆଜି ଆଉ ଓଡ଼ିଶାରେ କ'ଣ ହେଉଛି? ଧର୍ମ ପରିବର୍ତ୍ତନ ହେଉଛି। ବହୁତ ଲୋକମାନେ ଖ୍ରୀଷ୍ଟିଆନ ଯେ ଲୋକମାନେ ସବୁ ମାନେ ତାଙ୍କୁ ଆଦିବାସୀ ଲୋକମାନଙ୍କୁ ବୁକା ବନାଉଛନ୍ତି। ସେମାନେ ପାଠ ପାଠ ପଢ଼ି ନାହିଁ, ସେମାନେ ସେମାନଙ୍କର ସେଟା ଜ୍ଞାନ ନାହିଁ। ସେମାନେ ହେଉଛି ସେମାନେ କନଭର୍ଟ ବି ହେଇଯାଉଛି। ବହୁତ କିଛି ଏରକମ ଚାଲିଛି। ତାହେଲେ ନିଜେ ଗୋଟେ କୁହ, ନିଜେ ଜାତି ବାଟରେ ତୁମେ ବଟନି। ଜାଣ, ଗୋଟେ କିଏ ଗୋଟେ ମରିଗଲେ କିଛି ନାଇଁ, ଧୋବା ନ ହେନେ କାମ ହେବନି। ଘର କେହି ଗୋଟେ ଧ୍ୟାନ ଯଦି ଆଏ, ଧୋବା ହେନେ ହେବନି, ବାରିକ ହେନେ କାମ ହୁଏନି। ତେଣୁ କେତେ ଇମ୍ପୋର୍ଟାଣ୍ଟ ସବୁ, ସମସ୍ତଙ୍କ ଲାଇଫ୍ର ସମସ୍ତ ହେଉଛି ଇମ୍ପୋର୍ଟାଣ୍ଟ। ମାନେ କେହି ଗୋଟେ ଛୋଟ ନୁହେଁ କାହାରିକି କେବେ। ନିଜ ଜାତିଟା ହେଉଛି, ସେ ହେଉଛି ହିନ୍ଦୁ, ଏଟା ତୁମ ଗର୍ବ କର। ହିନ୍ଦୁ ଲୋକମାନେ ଗର୍ବ କର। କାହାରି ସାଙ୍ଗର କି ଛୋଟ କି ବଡ଼, ସେସବୁ ତୁମେ ତୁଳନା କରନି, ବାଟନି। କେନେ ଯେ এখন ଚାରିଆର ଯେ ହେଉଛି, ବାଂଲାଦେଶର ହେଲା, ବେଙ୍ଗଲର ଚାଲିଛି, ୱେଷ୍ଟ ବେଙ୍ଗଲ, ତାପରେ ଝାଡ଼ଖଣ୍ଡ ହେଉଛି, ତାପରେ ବିହାରର ହେଲା। ବିହାରର କ'ଣ ହେଇଛି? ଗୋଟେ ମଦ୍ରାସାର ପାଠ ପଢ଼ୁଥିଲି, ସେଠି ବମ୍ ତିଆରି ହେଉଥିଲା, ଗୋଟେ ମୌଲବି ମରିଲା। ତା ସେଇ ସବୁ ନେଗେଟିଭ୍। ଆଉ ଯେତିକ ଯେତିକ ବି ଭିଡ଼ିଓ ସବୁ ଆମର ମାନେ ସେୟାର କରୁଛେ, ଯେତିକ ଭିଡ଼ିଓ ମୁଁ ବନଉଛି ବି, ଆଉ ମାନେ ଏଇସବୁ ଦୁର୍ଘଟଣା ସବୁଠୁ ବେଶୀଠୁ ବେଶୀ। ଆଉ ଓଡ଼ିଶାରେ ଯେ ରେପ୍ କେସ୍ଟା, ମାନେ ଓଡ଼ିଶାରେ ଯେତେ ସେ ରେପ୍ କେସ୍ଟା ହେଉଛି, ତୁମମାନେ ଜାଣନି। ତୁମମାନେ କିଏ ଯାହା ନିଜେ ଖାଇକି ଶୋଉଛ, ପିଉଛ, ବିନ୍ଦାସ ଅଛ। କେତେ କିଛି ଦୁନିଆର କେତେ ଝିଅମାନଙ୍କ ସାଙ୍ଗରେ ଅତ୍ୟାଚାର ହେଉଛି। ଗୋଟେ ଝିଅ ଗୋଟେ ଫ୍ରିଡ଼ମ୍ ହେଇକି ଓଡ଼ିଶାର ଘୁରି ପାରୁନି। ଏତେ ରେପ୍ କେସ୍ ପେଣ୍ଡିଂ ଅଛି ଖାଲି ଓଡ଼ିଶାର, ଆଉ ପୁରା ଦେଶର ବି ଏଇଆ ଚାଲିଛି। ତାହେଲେ ତା ପାଇଁ ସେଫ୍ଟି ପାଇଁ ମୁଁ ଭିଡ଼ିଓ ବନଉଛି। ଖାଲି ଆମର କେମିତି ଏ ସୋସାଇଟିଟା ଠିକ୍ ହଉ, କେଇଟି ଆମ ହିନ୍ଦୁ ଲୋକଟା ଠିକ୍ ହଉ। ଠିକ୍ ଅଛି ଭାଇମାନେ, ମୋର ଏତିକି କଥା କହିବାର ଥିଲା, ଅନୁରୋଧ ଥିଲା। ତୁମେମାନେ ସବୁ ଏକଠା ରୁହ, ହିନ୍ଦୁ ଲୋକ ଏକଠା ରୁହ, ହିଂସା ହିଂସା କରନି। ସମସ୍ତେ ଭାଇ ଭାଇ ମିଳିକି ମିଶିକି ରୁହ। ଆଜି ନହେଲେ କାଲି ପ୍ରୋବ୍ଲେମ୍ ଆସିବ। এখন 20% ଏତେ ପ୍ରୋବ୍ଲେମ୍ ହେଉଛି, ଆଗେ ଯାଇକି ଯେବେ ସେମାନେ 50% ହେଇଯିବ, ଏ ଯେ ଆମ ଦେଶରେ ଯେ ସେକୁଲାରିଜମ୍ ଅଛି, ସେ ସେକୁଲାରିଜମ୍ ସବୁ କିଛି ଖରାପ ହେଇଯିବ। ସେ ସେକୁଲାରିଜମ୍ ଥିବନି। ଠିକ୍ ଅଛି, ବହୁତ ଅସୁବିଧା। ସେଇଥିପାଇଁ ନିଜର ଏକତା ରୁହ, ନିଜର ହିନ୍ଦୁ ହିନ୍ଦୁ ଭାଇ ଭାଇ ହୋଇକି ରୁହ। ଜୟ ଜଗନ୍ନାଥ ସାଙ୍ଗ, ରହିଲି।